ହେଇଗଲାଣି। ହଁ ରେ ପୁଅ, ଆଉ ଟିକିଏ ରହିଯା, ଭଜାଟା ହେଇଯାଉ ଖାଇବାକୁ ଦେବି। ମା, ଶିଳ୍ପଶାସ୍ତ୍ର ପୋଥିରେ ଦେଉଳ ତଳେ ଅଧ୍ୟାୟରେ ଯୋଉ ଦଧିନଉତି ବସିବା ବିଷୟ ଲେଖା ହେଇଛି ସେ ବିଷୟ ପଢୁଥିଲି। ଏବେ ତ ମୁଁ ଦେଉଳ ଗଢିବା ସହିତ ଦଧିନଉତି ବି ବସେଇଦେବି। ଠାକୁରେ ତତେ କୋଟି ପରମାୟ ଦିଅନ୍ତୁ ରେ ବାପା। ତୁ ମଧ୍ୟ ତୋ ବାପା ପରି ଜଣେ ବଡ କାରିଗର ହେଇ ଶିଳ୍ପୀ କୁଳର ନାଁ ରଖେ। ମା, ମୁଁ ବାପାଙ୍କ ପାଖକୁ କୋଉଦିନ ଯିବି ଯେ? ବାପା କେମିତିଆ ଦେଉଳ ତୋଳୁଛନ୍ତି ଦେଖିବାକୁ ଭାରି ଇଚ୍ଛା ହଉଛି। ହଁ ରେ ବାପା, ଯିବୁ। ତୁ ଜନ୍ମ ହେଇନଥିଲୁ ତୋ ବାପା ଦେଉଳ ତୋଳିବାକୁ ଯାଇଛନ୍ତି ଯେ ଆଉ ଫେରି ନାହାନ୍ତି। 12 ବରଷ ହେଇଗଲା। 12 ବରଷ ହେଲାଣି ବାପା ଦେଉଳ ତୋଳୁଛନ୍ତି? ହଁ ରେ ଧରମା, ଚନ୍ଦ୍ରଭାଗାଠାରେ ତୋ ବାପା ସୂର୍ଯ୍ୟ ମନ୍ଦିର ଗଢୁଛନ୍ତି। ତୋ ବାପାଙ୍କ ସାଙ୍ଗରେ 1200 ବଢେଇ ବି ଲାଗିଛନ୍ତି, ହେଲେ ବି କାମ ସରୁନି କି ତୋ ବାପା ଘରକୁ ଆସୁନାହାନ୍ତି। ତେବେ ତ ଏ ମନ୍ଦିର ସଂସାରର ସବୁଠୁ ସୁନ୍ଦର ମନ୍ଦିର ହେଇଥିବ। ହଁ ରେ ଧରମା, ମନ୍ଦିରଟା କୁଆଡେ ସୂର୍ଯ୍ୟ ଦେବତାଙ୍କ ରଥ ଭଳିଆ ହେଇଛି, ସତେ ଯେମିତି ଆକାଶରେ ଉଡୁଛି। ମୁଁ ଆଜି ଯିବି ମା, ମୁଁ ଆଜି ଯିବି। ବାପାଙ୍କୁ ଦେଖିବି ଆଉ ଦେଉଳଟାକୁ ବି ଦେଖିବି। ହେଲା ବାପା ହେଲା, ଆମ ବାରିର ବରକୋଳି, ଆମ କାଳିଆ କୁକୁର ଆଉ ବାପାଙ୍କର ଏଇ ମୁଦିଟା ସାଙ୍ଗରେ ନେଇକି ଯିବୁ। ୟାକୁ ଦେଖୁ ଦେଖୁ ତ ତୋ ବାପା ତତେ ଚିହ୍ନିଦେବେ। ମା, ମୁଁ ଆଜି ଯିବି ନା? ହଁ, ଆଜି ଯିବୁ। ତୁ ଆଗ 2ଟା ଖାଇଦେ, ତାପରେ ବାହାରି ପଡିବୁ।